ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାଙ୍କୁ ଶରତ ସମ୍ଭାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି। ଆମର କାର୍ଯ୍ୟକ୍ରମ ଏଇ ନୂଆ କରି ଆଜି ଚତୁର୍ଥ ସଂଖ୍ୟାରେ ପହଞ୍ଚିଛି। ଆପଣମାନେ ବହୁତ ଶୁଭେଚ୍ଛା ଦେଇଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ଆମେ ଆପଣଙ୍କୁ ଆଉ ଥରେ ପ୍ରଣାମ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆପଣମାନଙ୍କର ଶୁଭେଚ୍ଛା ଆମକୁ ନିଶ୍ଚିତ ଭାବେ ଆଗକୁ ଆଉ ଦୁଇ ପାଦ ଯିବାର ଆଗ୍ରହ ସୃଷ୍ଟି କରାଇବ। ଯାହା ହେଉ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଷୟରେ ଆମେ ଦୁଇ ଗୋଟି ସଂଖ୍ୟାରେ ଆମର କଥା ରଖିସାରିଛୁ ଏବଂ ଆଜି ରାମାୟଣ ପୃଷ୍ଠାରୁ ଗୁରୁ ପରମ୍ପରା, ଗୁରୁ ପରମ୍ପରା କେବଳ ନୁହେଁ, ଏମିତି କିଛି କଥା ଅଛି ଆମେ ଆଜି ସମାଜରେ ଭାବୁଛେ କିଛି ଦେଇଥିଲେ ପାଇବା। ଏହା ମଧ୍ୟ ବାସ୍ତବ କଥା। ଏମିତି ଯଦି କେହି ଫୁଲ ଦେଇ କିଏ ମୂଲ ପାଇ ନାହିଁ, ଏମିତି ନାହିଁ। ଆଜିର ବିଷୟବସ୍ତୁ ଫୁଲ ଦେଇ କିଏ ମୂଲ ପାଇ ନାହିଁ, ଏମିତି ନାହିଁ। ଦୁନିଆରେ ଏମିତି କେହି ନାହିଁ। ଜଣେ ଜଣେ ଭାବୁଛନ୍ତି ମୁଁ ତାର କାମ କଲେ ମୋର ଲାଭ କଣ ହବ? ନା, ଆପଣମାନେ ତାର କାମ କରନ୍ତୁ, ଅନ୍ୟର ସେବା କରନ୍ତୁ, ଅନ୍ୟର କାର୍ଯ୍ୟକ୍ରମରେ ଆପଣମାନେ ଭାଗିଦାର ହୁଅନ୍ତୁ। ଆପଣଙ୍କ କର୍ମ ପୁଣି କେହି ଭାଗିଦାର ହବ, ଆପଣଙ୍କ କର୍ମକୁ କେହି ନା କେହି କରିବେ। କେହି ନ କଲେ ଶେଷକୁ ଅଛନ୍ତି ଈଶ୍ୱର ଅଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମକୁ, ଆପଣମାନଙ୍କର ସମସ୍ତଙ୍କର କାର୍ଯ୍ୟକ୍ରମକୁ ସେଇ ଭଗବାନ ପରମେଶ୍ୱର ନିଶ୍ଚିତ ଭାବେ ପୂର୍ଣ୍ଣାଙ୍ଗ କରିବେ, ଏଇ ଆଶା କରି ଆଜିର କଥାବସ୍ତୁକୁ ଆମେ ଯାଉଛୁ। ସମସ୍ତଙ୍କର ମନେ ଥିବ କି ନାହିଁ ମୁଁ ଜାଣି ନାହିଁ। କହନ୍ତି ଗୋଟେ ଗୀତ ଅଛି, ଭଜନ, ଆପଣମାନେ ସମସ୍ତେ ଶୁଣିଥିବେ ନା? ମୁଁ ବି ଶୁଣିଛି। ସେ ଭଜନଟି ଅଳ୍ପ ମନେ ପଡୁଛି। ସେଇ ଶବରୀ ଅଇଁଠା ଖିଆ ଆଉ କି ତା ମନେ ଅଛି, ସେଇ କାଳିଆ ଦେବତା ଜଣେ ବଡ଼ ଦେଉଳେ ବସିଛି। ସେହି ଶବରୀ ଅଇଁଠା କଥା ଆଉ କି ତା ମନେ ଅଛି। ସେଇ କାଳିଆ ଦେବତା ଯାହାକୁ କହୁଛେ କହୁଛେ ଆମେ, ସେଇ କାଳିଆ ଦେବତା ସେ କେଉଁ ଅବତାରରେ, କେଉଁ ଜନ୍ମରେ ଶବରୀ ଅଇଁଠା ଖାଇଥିଲେ, ସେଇ କାହା ବେଳେ ତାଙ୍କୁ ଆମେ ବନ୍ଦନା କରୁଛୁ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ସେଇ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ କଥା। ସେଇ ରାମ ଲକ୍ଷ୍ମଣ ସୀତା, ରାତି ପାଇଲେ ରାମ ରାଜା ହେବେ, ରାଜା ଆଉ ହେଇପାରିଲେ ନାହିଁ। ମନ୍ଥରାର କୁମନ୍ତ୍ରଣାରେ ରାଣୀ କୈକେୟୀ ଦଶରଥଙ୍କୁ ପୂର୍ବ ସତ୍ୟ କଥା ମନେ ପକେଇଦେଲେ। ତୁମେ ମତେ କହିଥିଲ ନା, ତୁମେ ମତେ ଯେଉଁ ବର ମାଗିବ ଦେବି, ମୋର ପ୍ରଥମ ବର ମାଗୁଛି। ଦଶରଥ କହିଲେ କଣ ନା, ରାମ 14 ବର୍ଷ ବନବାସ ଯିବ। ବିବ୍ରତ ହେଇଗଲେ ଦଶରଥ। ବଜ୍ର ପଡ଼ିଲା, ବିନା ମେଘେ ବଜ୍ରପାତ ହେଲା କି ମହିରେ, ଖସିକି ଆସିଲା ପଡ଼ି ମସ୍ତକ ଉପରେ, ଖସିକି ଆସିଲା ପଡ଼ି ମସ୍ତକ ଉପରେ। ବିନା ମେଘରେ ବଜ୍ରପାତ ହେଇଗଲା ଭଳି ହେଲା। ବିବ୍ରତ ହେଇଗଲେ ଦଶରଥ। ଯାଉ, ତାପରେ ରାମ ଲକ୍ଷ୍ମଣ ସୀତା ତିନି ଜଣ ଯାକ, ଲକ୍ଷ୍ମଣ କହିଲେ ମୁଁ ରହିବି ନାହିଁ। ହେ ହେ ଭାଇ ନା, ଆରେ ଇଏ କ୍ଷୀର ଯେବେ ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯେବେ କରି ବସିବ ସାଥେ ଥିବ ଭାଇ। ଆମ କଥା ଅଛି ନା? ସେ ଲକ୍ଷ୍ମଣ ଗଲେ, ମୁଁ ଯିବି ନାହିଁ, ଇଏ ତ ଅତ୍ୟନ୍ତ ମାନେ ଯାହାକୁ କହନ୍ତି ରାମକୁ ସେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଲକ୍ଷ୍ମଣ। ରାମକୁ ବିନା ଲକ୍ଷ୍ମଣଙ୍କର ରହିବା ସମ୍ଭବ ନୁହେଁ। ଚାଲିଲେ ରାମ ଲକ୍ଷ୍ମଣ ଜଗଜନନୀ ସୀତା ଚାଲିଲେ ବନବାସରେ। ସେଇ ସମୟର କଥା, ଗୁରୁ ପରମ୍ପରାର କଥା। ଗୁରୁନାମ, ଗୁରୁନାମରେ କି ରସ ଅଛି? ସେ ଗୁରୁ ହିଁ ହରି ସଦୃଶ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ସେଇ କି ରସ ଅଛି ସେଇ ହରି ସ୍ୱରୂପ ଗୁରୁ ନାମରେ। ଆପଣମାନେ ଜାଣିଛନ୍ତି, ସେଦିନ ରାମଚନ୍ଦ୍ରଙ୍କୁ ସେଇ ଯୋଉ କହୁଥିଲି ସେଇ ଶବରୀ ଅଇଠା କଥା ଆଉ କି ତା ମନେ ଅଛି? ସେଇ ରାମଚନ୍ଦ୍ର, ସେଇ ରାମଚନ୍ଦ୍ରଙ୍କ ସମୟରେ ସେ ଯୋଉ ଶବରୀ, ତା ନାଁ କଣ? ସେ ଶବରୀ, ସବୁ ତ କହୁଛନ୍ତି ସେଇ ଶବରୀ ଅଇଁଠା, ଶବରୀ ଅଇଁଠା, ଶବରୀ ଅଇଁଠା। ତେବେ ସେ ଶବରୀର ନାଁ କଣ? ସେ ଶବରୀର ନାଁ ହେଲା ଶ୍ରବଣା। ସେ ଶ୍ରବଣା ଛୋଟିଆ ନାରୀ ନୁହେଁ, ଜାତିରେ ସବରୁଣୀ ସତ, ସେ ଗୁରୁ କରିଥିଲା ମହାମାନ୍ୟ ମହାମୁନି ମାତଙ୍ଗ ଋଷିଙ୍କୁ। ମାତଙ୍ଗ ଋଷିଙ୍କର ଶିଷ୍ୟା ଶ୍ରବଣୀ ପ୍ରତୀକ୍ଷା କରିଛି, ଗୁରୁ କେଉଁ ଦିନ ମୋ କୁଟୀରକୁ ଆସିବେ। ବଣ ଭିତରେ କଣ୍ଟକିତ ପଥକୁ ସଫା କରିଛି। କଣ୍ଟକିତ ପଥ କିଲୋମିଟର କିଲୋମିଟର ଧରି ସଫା କରି ପ୍ରତ୍ୟେକ ଦିନ ବଣରୁ ବିଭିନ୍ନ ଫୁଲ ଆଣି ରାସ୍ତାରେ ସଜଉଛି। ମୋ ସେଇ ଗୁରୁ ସ୍ୱରୂପ ଠାକୁର କେବେ ଆସିବେ, କଣ କରିବେ, ଏଇ କଥା ଲାଗି ପ୍ରତୀକ୍ଷା କରିଛି, ଫୁଲ ସଜଉଛି। ଆଉ ସେଇ ଗୁକାର ଗୁଣ ସଦୃଶ, ଗୁକାର ଗୁଣାତୀତାଞ୍ଚ ରୁକାର ରୂପ ବର୍ଜିତମ ଗୁରୁର ଗରିୟାନସ୍ତଦା ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ କଥା ଚିନ୍ତା କରି ଶ୍ରବଣା କଣ୍ଟକିତ ପଥକୁ ସଜାଡ଼ି ସଫା କରି ଫୁଲ ସଜଉଛି। କେଉଁ ଦିନ ମୋ ଗୁରୁ ଆସିବେ, କେଉଁ ଦିନ ମୋ ଈଶ୍ୱର ଆସିବେ, ମୋ ଏ ଭଗ୍ନ କୁଟୀରରେ ପାଦ ଦେବେ, ଏ ଦିନ ଦରିଦ୍ର କୁଟୀରରେ ପାଦ ଦେବେ। ପ୍ରତୀକ୍ଷା କରିଛି, ପ୍ରତୀକ୍ଷା କରିଛି, ବହୁ ବର୍ଷ ବିତିଗଲାଣି। ଦିନେ ସେଇ ବାଟେ କୃପା କରି, ଗୁରୁ କୃପା ହିଁ କେବଳମ, ସେଇ ଗୁରୁ କୃପା ହେଇଛି, ମାତଙ୍ଗ ଋଷି ଆସିଛନ୍ତି ସବରୁଣୀ ଶ୍ରବଣା କୁଟୀରକୁ। ଦେଖିଛନ୍ତି କି ସୁନ୍ଦର, କି ସୁନ୍ଦର ପରିବେଶରେ ଏକନିଷ୍ଠ ଚିତ୍ତରେ ପ୍ରତୀକ୍ଷା କରିଛି, ମୋ ଗୁରୁ କେଉଁ ଦିନ ଆସିବେ, ମୋ କୁଟୀରରେ ପାଦ ଦେବେ। ଯାହା ହେଉ, ତାର ମନୋଭୀଷ୍ଟ ପୂର୍ଣ୍ଣ କରି ଆସିଛନ୍ତି ମାତଙ୍ଗ ଋଷି। ପହଞ୍ଚିଛନ୍ତି, ଆପ୍ୟାୟିତ ହୋଇଛନ୍ତି, ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି, ବିଦାୟ ନେଇଛନ୍ତି ସବରୁଣୀ ପାଖରୁ, ଶ୍ରବଣା ପାଖରୁ। ସେତେବେଳେ କହିଛନ୍ତି, ମାରେ, ତୁ ଗୋଟିଏ କଥା ମନେ ରଖିବୁ, ଏବେ ନୁହେଁ, ସବୁଦିନ ମନେ ରଖିବୁ। ତୁ ଭାବିଲୁ କି ମୁଁ ଆସିଗଲି, ତୋ ଦାୟିତ୍ୱ ସରିଗଲା? ନା, ମୁଁ ତତେ ଆଶୀର୍ବାଦ ଦେଉଛି। ତୋର ଯୋଉ ଏକନିଷ୍ଠ ଭକ୍ତି, ଗୁରୁ ଭକ୍ତି, ତାର ମୂଲ୍ୟ ଏଇ ପଥକୁ ତୁ ସଜାଡୁଥା, ସେଇ ଫୁଲ ଦେଉଥା, ଫୁଲ ଦେଉଥା, ବନ୍ଦ ହେବୁ ନାହିଁ। ଏଇ ପଥରେ ଦିନେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆସିବେ। ଗୁରୁ କୃପା ନା, ଏ ଗୁରୁ ଚାହିଁଲେ, ଏ ଗୁରୁକୁ ଭାଗବତ କହିଛନ୍ତି, ନ ମଣିବ ନର, ଗୁରୁ ହେ ସାକ୍ଷାତ ଈଶ୍ୱର। ଗୁରୁଟି ସାକ୍ଷାତ ଈଶ୍ୱର, ତେଣୁ ତାକୁ ନର ବୋଲି ଭାବନା। ମଣିଷ ଗୁରୁ ସାଧାରଣ ମଣିଷ ନୁହେଁ। ତୁମେ ଚାଲ, ଏଇ ଗୁରୁର ଆଶୀର୍ବାଦ କଥା ଗ୍ରହଣ କର। ଗୁରୁ କହିଦେଲେ ଏଇ ପଥରେ ଦିନେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆସିବେ। ସେଇଭଳି କଣ୍ଟକିତ ପଥକୁ ସଫା କରି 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 ସଜଉଥାଏ ଶ୍ରବଣା, ଏକନିଷ୍ଠ ଗୁରୁ ଭକ୍ତି। ଗୁରୁ ପିତା ଗୁରୁ ମାତା, ଗୁରୁ ସର୍ବ ଶିକ୍ଷାଦାତା, ଗୁରୁ ବିନା ଏ ସଂସାର ସବୁ ତ ଅଟେ ଅସାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଈଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ଏଇ ପ୍ରାର୍ଥନା କରି କରି ପ୍ରତୀକ୍ଷାରେ ଅଛି। ଗୁରୁ କହିଛନ୍ତି ନା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆସିବେ। ସତକୁ ସତ ସେଇଠି ଗୁରୁ କୃପା ପୂର୍ଣ୍ଣ ହେଇଛି, ଗୁରୁ କୃପା ବାସ୍ତବତାର ରୂପ ନେଇଛି। ସେଇ ପଥରେ ଆସିଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଲକ୍ଷ୍ମଣ, ମା ଜଗଜ୍ଜନନୀ ସୀତା ଆସିକି ପହଞ୍ଚିଛନ୍ତି ସେଇ ସବରୁଣୀ, ଅଛବ ସବରୁଣୀ ଆମେ ଯାହାକୁ କହୁଥାଏ। ଈଶ୍ୱରଙ୍କ ରାଇଜରେ ଛୁଆଁ ଅଛୁଆଁ କିଛି ନାହିଁ ରେ ବାପା। ଯେତେ ଭଙ୍ଗି ହଉଛେ ଆମେ ଏଇଠି, ତାଙ୍କ ରାଇଜରେ ସମସ୍ତେ ସମାନ। ମୋତେ ହେଠି ମୋ ଗୁରୁ ବାବା ବଳିଆ ଲେଖିଥିଲେ, ମୋତେ ଯଦି ଅଜ୍ଞା ନରେ ଭାବେ କିଏ ପରବାଟି ନିଜର, ଦିବ୍ୟ ଜ୍ଞାନେ ମୁହିଁ ସମସ୍ତଙ୍କୁ ଭାବେ ଏ ବିଶ୍ୱଟେ ମୋହର। ଗୁରୁ ଦୃଷ୍ଟିରେ ସମସ୍ତେ ସମାନ, ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। କେହି ଯଦି ଭାବୁଥିବ ମୁଁ ତାଙ୍କର ଅତି ନିକଟର ପାଖ ଲୋକ, ଇଏ ଏକଦମ ମୁଁ ଠାକୁରଙ୍କୁ କହିଲେ ଆସୁଛନ୍ତି, ଆଉ ସିଏ କହିବ ମୁଁ ଏକଦମ ମୁଁ ତାଙ୍କର ଏକ ନମ୍ବର ଶିଷ୍ୟ, କେହି ନୁହନ୍ତି ବାବା, କେହି ନୁହନ୍ତି ସେଇ ରାଇଜରେ। ସେଇ ରାଇଜରେ ତା ପାଖରେ ସମସ୍ତେ ସମାନ। ଦିବ୍ୟ ଜ୍ଞାନେ ମୁହିଁ ସମସ୍ତଙ୍କୁ ଭାବେ ଏ ବିଶ୍ୱଟେ ମୋହର। ବାବା ବଳିଆ ଲେଖିଥିଲେ। ଏ ଦିବ୍ୟ ଜ୍ଞାନ ଭିତରେ, ଦିବ୍ୟ ଚେତନାର ଐଶ୍ୱରୀୟ ଚେତନା ଭିତରେ ମୋର ତୋର ସେଠି କିଛି ଭାବ ଭାବନା ନାହିଁ। ଆସିକି ପହଞ୍ଚିଲେ ମର୍ଯ୍ୟାଦା ପୁରୁଷ, ଆନନ୍ଦ ହେଇଗଲା, ବିହଳିତ ହେଇଗଲା। ଯୋଉ ବୃଦ୍ଧା ହେଇଗଲାଣି, ଦାନ୍ତ ଗଳି ପଡ଼ିଲାଣି ସବରୁଣୀର, ଆଣିକି ରଖିଥାଏ ଫଳମୂଳ, କୋଳି ଫୋଳି ସବୁ ବନରୁ ତୋଳି ଆଣିଲା, ବିଭିନ୍ନ କୋଳି ବିଭିନ୍ନ ଫଳ, କେଉଁଟା ପାଚିଛି କେଉଁଟା। ଆମେ ଆପେଲ ଖାଉଛେ, ସବୁ କଣ ମିଠା ଲାଗୁଛି? ପିଜୁଳି ଖାଉଛେ, ସବୁ କଣ ମିଠା ଲାଗୁଛି? ନା ସବୁ ଅଙ୍ଗୁର ମିଠା ଲାଗୁଛି? ସେଇଠି ଚାଖିକି ଦଉଛି, କେତେ ଶ୍ରଦ୍ଧା ସେ ଭାବରେ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ଭକତ ଭାବ ବିନୋଦିଆ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ଠାକୁର। ସିଏ ଯେତେବେଳେ ଜାଣିପାରୁନାହିଁ ମୁଁ କାହାକୁ ଦଉଛି, ପୁତ୍ରବତ ଶ୍ରଦ୍ଧା କରିଛି, ପୁତ୍ରବତ ଶ୍ରଦ୍ଧା କରିଛି ସେଇ ମର୍ଯ୍ୟାଦା ପୁରୁଷ ଭଗବାନ ପରମ ପୁରୁଷ ରାମଚନ୍ଦ୍ର। ଚାଖିକି ଦେଉଛି, କେଉଁଟା ମିଠା ଲାଗୁଛି, କେଉଁଟା କଷା ଲାଗୁଛି, କେଉଁଟା ପିତା ଲାଗୁଛି। କଷା କୋଳି ହେଲେ, ଆମ୍ବିଳା କୋଳି ହେଲେ ଫକାଡ଼ି ଦଉଛି, ମିଠା କୋଳିଟି ଖଣ୍ଡିଆ କରିକି ଆଗେ ଖାଉଛି, ଖଣ୍ଡିଆ ଯୋଉଟା ଭଲ ଲାଗୁଛି ସେଇଟା ରାମଚନ୍ଦ୍ରଙ୍କ ପାଟିକୁ ବଢି ଯାଉଛି। ତାକୁ ମଧ୍ୟ ଆନନ୍ଦରେ ଆନନ୍ଦରେ ଭକ୍ଷଣ କରୁଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଯେମିତି ସେଇ ଶରତ ଋତୁରେ ଝରା ଶେଫାଳି ଫୁଲଟି, ସିଙ୍ଗଡ଼ାହାର ଯାହାକୁ କହୁଛନ୍ତି ଆମ ଗ୍ରାମୀଣ ନାମ, ସେ ଯେତେବେଳେ ଝରି ପଡ଼ିଥାଏ ଭୂପୃଷ୍ଠରେ, ତାକୁ ତୋଳିକି ନେଇକି ପ୍ରକୃତି ସ୍ୱରୂପୀ ରାଧାରାଣୀ ପାଦ ଜାଣିକି ମାରିକି ପଇଲା ପାଦ ତଳେ। ଶରତେ ଝରା ଶେଫାଳି ପଡ଼ଇ ଝରି, ପ୍ରକୃତି ରୂପୀ ରାଧିକା ଚରଣ ମାଡ଼ି, ପୁନଶ୍ଚ ଆହ୍ଲାଦେ ଶ୍ୟାମ କରନ୍ତି ମାଳି, ପଦ ବନ୍ଦିଲି ପରମ ରମ୍ୟ ହେ ତବ ପଦ ବନ୍ଦିଲି। ସେଇ ଯୋଉ ପଦବନ୍ଦନା, ଯେଉଁ ପାଦ ପ୍ରକୃତି ରୂପୀ ରାଧାରାଣୀଙ୍କର ପାଦରେ ଝରି ପଡୁଥିବା ଫୁଲଟିକି ପୁଣି ଶ୍ୟାମ ନେଇକି ତାକୁ ମାଳ କରିକି ଆନନ୍ଦରେ ପକେଇ ଦିଅନ୍ତି, ଆନନ୍ଦ ହୁଅନ୍ତି। ସେଇଭଳି କଥା ସିଏ ଭଗବାନଙ୍କ ରାଇଜ, ସେ ହେଲା ଭଗବାନଙ୍କ ରାଇଜ, ଈଶ୍ୱରଙ୍କ ରାଇଜରେ ସେ ବାରଣ କିଛି ନାହିଁ। ଆନନ୍ଦରେ ଖାଇ ଯାଉଛନ୍ତି ରାମଚନ୍ଦ୍ର ତାର ଅଇଁଠା କୋଳିକୁ। ସେଇ ସବରୀ ଅଇଁଠା ଖିଆ ଆଉ କି ତା ମନେ ଅଛି, ସେଇ କାଳିଆ ଦେବତା ଜଣେ ବଡ଼ ଦେଉଳେ ବସିଛି, ସେଇ କାଳିଆ ଦେବତା ଜଣେ ବଡ଼ ଦେଉଳେ ବସିଛି। ସେଇ କାଳିଆ ଦେବତା, ସେଇ ନବ ଦୁର୍ବାଦଳ ଶ୍ୟାମ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ନନ୍ଦନ, ସେ କଣ ହେଇଛି, ସେ ଖାଇ ଯାଇଛନ୍ତି ସେଇ ସବରୀର ଅଇଁଠାକୁ ଅମୃତ ତୁଲ୍ୟ ଭାବି, ସେ ଜାଣିପାରୁନାହାନ୍ତି। ଯାହା ହେଉ ଏଠି ଫୁଲଟିଏ ସଜେଇକି ଦେଇଥିଲା ସବରୁଣୀ, ଫୁଲ ଦେଇ କିଏ ମୂଲ ପାଇ ନାହିଁ ଏମିତି ନାହିଁ। ଯେଉଁ ଗୁରୁଙ୍କ ଲାଗି ଫୁଲ ସଜଉଥିଲା, ସେଇ ଗୁରୁଙ୍କ କୃପାରେ ଆଜି ତାର କୁଟୀରରେ ପହଞ୍ଚିଛନ୍ତି। ସେଇ ସବରୁଣୀ ବା ଶ୍ରବଣା କୁଟୀରରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଲକ୍ଷ୍ମଣ ଏବଂ ଜଗଜ୍ଜନନୀ ସୀତେ। ମୁଁ ସେଇ ଜଗଜ୍ଜନନୀ ସୀତେ ମା ଯୋଗମାୟା ସ୍ୱରୂପିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେଇ ଗୁରୁ ସ୍ୱରୂପରେ ସେ ମାତଙ୍ଗ ହୁଅନ୍ତୁ କିମ୍ବା ମୋର ଗୁରୁ ପୂଜ୍ୟପାଦ ପ୍ରକୃତି ପ୍ରେମୀ ବାବା ବଳିଆ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ ବିଧାନ ହେଉ, ଏହି କାମନା କରି ଆପଣମାନଙ୍କୁ ବିଦାୟ ନେବା ପୂର୍ବରୁ ଅନୁରୋଧ କରିବି, ଆମର ଏହି କାର୍ଯ୍ୟକ୍ରମକୁ, ଶରତ ସମ୍ଭାର କାର୍ଯ୍ୟକ୍ରମକୁ ଆପଣମାନେ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କୁ ଏ ବିଷୟରେ ଜଣାନ୍ତୁ। ନିଶ୍ଚିତ ଭାବେ ଆମକୁ ଉତ୍ସାହ ଯୋଗେଇବ ଏବଂ ଆମେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଅନୁରୋଧ ରହିଲା ଆପଣଙ୍କୁ। ପୁଣି ଆସନ୍ତା ସଂଖ୍ୟାରେ ଆମେ ସେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ମାନସ ବୃନ୍ଦାବନ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ ଶରଦ ରାହାସ କାର୍ଯ୍ୟ, ଶରଦ ସମ୍ଭାର କାର୍ଯ୍ୟକ୍ରମ ମାଧ୍ୟମରେ। ଆଶା କରୁଛି ଆପଣମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ସଦିଚ୍ଛା ସବୁବେଳେ ଆମ ପାଖରେ ଥିବ ଏବଂ ସେହି ପରମ ପ୍ରେମମୟ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ମୋର ମଥା ନୂଆ ପ୍ରଣାମ ଜଣାଇ, ଆପଣମାନଙ୍କୁ ମୋର ଭକ୍ତି ଅର୍ଘ୍ୟ ଜଣାଇ ଆଜି କାର୍ଯ୍ୟକ୍ରମରୁ ଏଇଠାରୁ ବିରାମ ନେଉଛି। ଜୟ ରାଧେ, ଜୟ ରାଧେ, ଜୟ ରାଧେ।